ଦେଖିପାରୁଥିବେ ମୁଁ ଯେଉଁ ଆପଣଙ୍କୁ ଡ୍ରିଙ୍କ କଥା କହେ, ସେ ଯେଉଁ ଚିଆ ଡ୍ରିଙ୍କ ଯେଉଁଟା ମୁଁ ୱେଟ୍ ଲସ୍ ପାଇଁ ପିଏ, ମୋ ଡ୍ରିଙ୍କ ମୁଁ ଯେଉଁଟା ନିଜେ ଏକ୍ସପେରିମେଣ୍ଟ କରିଛି, ଦେଖିପାରୁଥିବେ ଏଠି ଚିଆ ସିଡ୍ ର ଲେଖାହେଇଛି। ଏଇଟା ଆପଣ ଫ୍ଲିପକାର୍ଟରୁ ପାଇପାରିବେ, ମୁଁ ସବୁ ଫ୍ଲିପକାର୍ଟରୁ ହିଁ ମଗାଏ। ଏଇ ବ୍ରାଣ୍ଡ ଆପଣ ପାଇପାରିବେ ଫ୍ଲିପକାର୍ଟରେ। ଆଉ ଦେଖିବେ ଲେଖାହେଇଛି କାଶ୍ମୀରୀ ଗାର୍ଲିକ, ଏଇଟା ଅଛି ବ୍ଲିସ୍ ଅଫ୍ ଆର୍ଥର। ସୋ ମୁଁ ଏଇ ଚିଆ ସିଡ୍ ୟୁଜ୍ କରେ। ଚିଆ ସିଡ୍ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ଏଇଠି ରହିଲା ଲେମନ, ଏଇ ଦୁଇଟା ହିଁ ତା'ର ଦରକାର। ଏଇଠି ଦେଖିପାରୁଥିବେ ଉଷୁମ ପାଣି ଅଛି, ଉଷୁମ ପାଣିରେ ଚିଆ ସିଡ୍ସ ପକାଇଛି ମୁଁ, ଆଣ୍ଡ ଲେମ୍ବୁ ପକାଇଛି, ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦେଇଛି। ସୋ ଦେଖିପାରୁଥିବେ, ତ ଏଇଟା ହେଉଛି ମୋର ଚିଆ ଡ୍ରିଙ୍କର ମାନେ ସକାଳୁ ୱେଟ୍ ଲସ୍ ଡ୍ରିଙ୍କ। ଆପଣ ଏହା ସହିତ ମହୁ ଆଡ଼୍ କରିପାରିବେ। ମୁଁ ମର୍ଣ୍ଣିଂରେ ମହୁ ଆଡ଼୍ କରେ, ବଟ୍ ରାତିରେ ମହୁ ଆଡ଼୍ କରେନି। ରାତିରେ ବି ମୁଁ ଏଇ ଡ୍ରିଙ୍କ ପିଏ ଟୁ ଟାଇମ୍ସ। ସୋ ଆପଣ ଟୁ ଟାଇମ୍ସ ଏଇ ଡ୍ରିଙ୍କସ୍ ପିଅନ୍ତୁ। ଆଉ ଡେରେ ମୁଁ ହନି ଆଡ଼୍ କରିଛି, ଆପଣ ଯେକୌଣସି ଆଡ଼୍ କରିପାରିବେ ହନି, ବଟ୍ ମୋ ପାଇଁ ସ୍ପେଶାଲ୍ ହେଉଛି ପତଞ୍ଜଳି ହନି ମୁଁ ଆଡ଼୍ କରେ। ସୋ ପତଞ୍ଜଳି ହନି ମୋତେ ବହୁତ ଭଲ ଲାଗେ, ତା'ର ଫ୍ଲେଭର, ତା'ର ଟେଷ୍ଟ, ଆଉ ସେଟା ମାନେ ସୁଗାର ବି ବହୁତ କମ୍ ଲାଗେ। ସୋ ପତଞ୍ଜଳି ହନି ମୁଁ ଆଡ଼୍ କରିଛି। ସୋ ଏଇଟା ମୋର ହେଲା ୱେଟ୍ ଲସ୍ ଡ୍ରିଙ୍କ। ଆଉ ଦେଖିପାରୁଥିବେ, ତ ଏଇ ଡ୍ରିଙ୍କଟା ପିଇକି ମୁଁ ବହୁତ ୱେଟ୍ ଲସ୍ କରିଛି। ଦେଖିପାରୁଥିବେ ଚିଆ ସିଡ଼୍ ସାଙ୍ଗେ ସାଙ୍ଗେ ଫୁଲିଗଲାଣି, କାରଣ ଏଇଟା ମୁଁ ଉଷୁମ ପାଣିରେ ପକାଇଛି, ରାତି ସାରା ଭିଜେଇନି, ର ଚିଆ ସିଡ଼୍କୁ ପକାଇଲି। ସୋ ର ଚିଆ ସିଡ଼୍କୁ ପକାଇକି ଏଇଟା ମୁଁ ବନେଇଛି। ସୋ ଦେଖିପାରୁଥିବେ, ସୋ ଏଇଟା ହେଉଛି ମୋର ଚିଆ ଡ୍ରିଙ୍କ ଆଜିକାର, ଏଇଟା ମୁଁ ଡେଲି ପିଏ। ସୋ ଆପଣମାନଙ୍କର ଏତେ ସାରା ରିକ୍ୱେଷ୍ଟ ଥିଲା, ଆଜି ମୁଁ ବନେଇଦେଲି ଚିଆ ଡ୍ରିଙ୍କ। ଆଇ ହୋପ୍ ଆପଣମାନେ ଏଇ ଡ୍ରିଙ୍କ ପିଇଲା ପରେ ୱେଟ୍ ଲସ୍ ହେବ। ଯେଉଁମାନେ ବି ଏଇ ଡ୍ରିଙ୍କ ଷ୍ଟାର୍ଟ କରିବେ ମୋତେ ପ୍ଲିଜ୍ ଇନଫର୍ମ କରିବେ, କାରଣ ତା'ପରେ ଆମେ ଡେ କାଉଣ୍ଟ କରିବା କେତେ ଦିନ ଭିତରେ ୱେଟ୍ ଲସ୍ ହେଲା କ'ଣ ହେଲା ଆମେ ଦେଖିବା। ଓକେ, ଥ୍ୟାଙ୍କ ୟୁ।